କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲିବା ମାତ୍ରକେ କେନ୍ଦ୍ରାପଡ଼ା ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଭିତରକୁ ପଶିଆସି ଧାରଣାରେ ବସିଥିଲେ। ତେବେ ବିଦ୍ୟାଳୟର ଚାରିଜଣ ଶିକ୍ଷକଙ୍କୁ ବଦଳି କରାଯାଇଥିବାରୁ ପୁଣି ଥରେ ସେମାନଙ୍କୁ ପୁନର୍ବାର ଅଣାଯାଉ କିମ୍ବା ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ଅଣାଯିବା ପାଇଁ ଛାତ୍ରଛାତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସବୁ କାମ ଠପ୍ ହୋଇଯାଇଥିଲା। ସମସ୍ୟା ମୁଁ ଆଜି 9:25 ଆସି ସ୍କୁଲ ଗେଟ୍ରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲି ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କୁ ପଚାରିଲି କାହିଁକି ଆପଣମାନେ ପିଲାଗୁଡ଼ିକ ବସିଛ, ଆମକୁ ଭିତରକୁ ଯିବାକୁ ଯିବ। କିଛି ସହକର୍ମୀ ମୋ ସହିତ ଥିଲେ, ସେମାନେ କହିଲେ ଆମକୁ ଶିକ୍ଷକର ଅଭାବ ଅଛନ୍ତି, ଆମ ସାର୍ ମ୍ୟାଡ଼ାମ୍ମାନଙ୍କୁ ନେଇଯାଉଛନ୍ତି, ସେମାନଙ୍କୁ ନ ଆଣିବା ପର୍ଯ୍ୟନ୍ତ ଆମେ ଭିତରକୁ ଯିବୁନି, ଆମକୁ କିଏ ପଢ଼େଇବେ। ତା'ପରେ ମୁଁ ମୋ ଏଡ଼ିଓ ସାର୍ଙ୍କୁ ଫୋନ୍ କଲି, ସେ ମୋତେ କହିଲେ ତାଲା ଭାଙ୍ଗି ଦିଅ, ଭାଙ୍ଗିକି ଭିତରକୁ ବସ। ଆମେ ପିଲାଙ୍କୁ ବହୁତ ବୁଝିବା ପରେ ପିଲା ଆମକୁ ବାଟ ଛାଡ଼ିଲେ ଆମେ ଆସିଲୁ। ତା'ପରେ ପିଲାମାନେ କେମିତି ଭିତରକୁ ଆସିଲେ। ସ୍କୁଲର ଶିକ୍ଷକ ପ୍ରୋବ୍ଲେମ୍ ବର୍ତ୍ତମାନ ବହୁତ ବେଶୀ। ଆମର ଆଗରୁ 4 ଫାଙ୍କା 5 ଥିଲା, ରିଟାୟାର୍ଡ଼ 2 କରିଛନ୍ତି, ପ୍ଲସ୍ 4 ଯାଇଛନ୍ତି। ଆଉ ପିଲା ବି ଆମର ଯଥେଷ୍ଟ ଅଛନ୍ତି, ଆଉ ଶିକ୍ଷକ ଆମକୁ ନଦେଲେ ଆମେ ସ୍କୁଲ ଚଳେଇ ପାରିବୁ ନାହିଁ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରିଥିଲେ ବି ତାହା କୌଣସି ଫଳପ୍ରଦ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।